ଜୟ ଜଗନ୍ନାଥ। Welcome, welcome back to my channel. ତ ଆମେ ଗୋଟେ ଘର ନେଇଥିଲୁ ରେଣ୍ଟରେ, ତ ସେଇଠି ହେଇଥିଲା ଫ୍ରେଶ୍ ସବୁ ପ୍ରକାର ପନିପରିବା ଚାଷ। ମୋର ଆଜି ବନେଇବାର ଥିଲା ପାଳଙ୍ଗ ଶାଗ ଆଉ ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ। ତ ଆପଣମାନେ ପୋଇ ଘାଣ୍ଟ ଖାଇଥିବେ, କିନ୍ତୁ ପାଳଙ୍ଗ ଘାଣ୍ଟ ମୁଁ ଏଇଟା ବନଉଛି ଆଉ ଫାର୍ଷ୍ଟ ଟାଇମ୍, ଆଉ ବହୁତ ଟେଷ୍ଟ ଲାଗିବ। ଗ୍ରୀନ୍ ପାଳଙ୍ଗ ଶାଗ ବାଡ଼ିରେ ହେଇଥିଲା, ତ ବାଡ଼ିରୁ ନିଜେ ତୋଳିକି ଆଣିବାଟା, ଆଉ ଛନଛନିଆ ପୁରା ଗ୍ରୀନ୍ କଲର୍ର, ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା। ଯେମିତିକି ସବୁଜ ସବୁଜ ଟାଇପ୍ର ମୋତେ ସବୁ ଲାଗେ। ଧନିଆ ପତ୍ର ବି ପୁରା ଫ୍ରେଶ୍ ନେଇକି ପଳେଇ ଆସିଲି। ତ ମୁଁ କ'ଣ କଲି? ଆଳୁ, ବାଇଗଣ, ଟମାଟୋ, ସାରୁ, ପିଆଜ ସବୁକୁ ଭଲସେ କଟାକଟି କରି, ଧୁଆ ଧୁଇ କରି ରେଡ଼ି କରି ନେଇ ଆସିଲି। କଡ଼େଇରେ ମାଛକୁ ଭଲସେ ଭାଜିଦେଲି। ଭାଜିଲା ପରେ ମୁଁ ଅଦା ରସୁଣକୁ ଛେଚିଦେଲି। ଅଳ୍ପ ଟିକେ ତେଲ ଦେଇ ଆଳୁ, ବାଇଗଣ, ସାରୁ, ହଳଦୀ ଆଉ ଲୁଣ, ତାକୁ ସବୁକୁ ମୁଁ ଟିକେ ମିଶାଇ ଦେଲି। ମିଶାଇକି ସେଇଠି ଭଲସେ ଟିକେ ଭଜା ଭଜି, ବହୁତ ସମୟ ନାହିଁ, ବାସ୍ 10 ମିନିଟ୍ ଖଣ୍ଡେ ଭାଜିକି ସେଥିରେ ପାଣି ଦେଇଦେଲି। ପାଣି ଦେଲା ପରେ ସେଇଟା ଭଲସେ ଟିକେ ମିଶାଇ ଦେଲି। ତାକୁ 10 ମିନିଟ୍ ମାନେ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ ଆମର ଶାଗକୁ ଯେଉଁ କାଟିକି ରଖିଥିଲି, ଶାଗକୁ ପକାଇଦେଲି। ଶାଗକୁ ପକାଇକି 5 ମିନିଟ୍ ଘୋଟା ଘୋଟି କରିଲା ପରେ ଆଳୁ ଯେମିତି ଖେଞ୍ଚିବେ କି ସିଝି ଯାଇଛି, ତ ଆକୁ ଗୋଟେ ଜାଗାକୁ କାଢ଼ିଦେଲି। କଡ଼େଇରେ ତେଲ, ଜିରା, ଲଙ୍କା, ଅଳ୍ପ ଟିକେ ଚିନି, ତ ପିଆଜକୁ ପକାଇକି ଭଲସେ ଘାଣ୍ଟିଲା ପରେ ସେଥିରେ ପକାଇଦେଲି କାଶ୍ମୀର ଲଙ୍କାଗୁଣ୍ଡ ଆଉ ଟମାଟୋ। ଟମାଟୋ ଭଲସେ ଟିକେ ତା ସହିତ ମିଶାଇଦେଲି। ମାନେ ଟମାଟୋ ଟିକେ ତା'ର ହେଇ ଆସିଲା ପରେ ସେଥିରେ ଯେଉଁ ଛେଚିକି ରଖିଥିବା ଆଗରୁ ଅଦା ଆଉ ରସୁଣ, ତାକୁ ସେଇଥିରେ ମିଶାଇଦେଲି। ଅଦା ରସୁଣକୁ ଭଲସେ ମିଶାଇଲା ପରେ ସେ ଟିକେ ବାସ୍ନା, କଞ୍ଚା ସ୍ମେଲ୍ ତା'ର ପଳେଇଲା ଆଉ ବାସ୍ନା ବହୁତ ବଢ଼ିଆ ଆସିଲା। ସେଥିରେ ମୁଁ ଟିକେ ପକାଇଦେଲି ଚିକେନ୍ ମସଲା। ଚିକେନ୍ ମସଲା ପକାଇଲା ପରେ ସେଥିରେ ମୁଁ ପକାଇଦେଲି ମାଛ ମୁଣ୍ଡ। ମାଛ ମୁଣ୍ଡକୁ ମନ ଇଚ୍ଛା ଛେଚି ଦେଇଯିବେ, ତ ଯେମିତି ତା'ର ପୁରା ସେ ମିକ୍ସ ହେଇଯିବ। ଆଗରୁ ସିଝେଇକି ରଖିଥିବା ଇନଗ୍ରିଡ଼ିଏଣ୍ଟସକୁ ସେଇଥିରେ ମୁଁ ଆଡ଼୍ କରିଦେଲି। ତ ଆଡ଼୍ କଲା ପରେ ଦେଖନ୍ତୁ, ତା ଫ୍ଲେଭରଟା, ପାଣି ଟିକେ ଟିକେ ରହିଥିଲା, ସେ ଜୁକୁଜୁଆ ମାଖା ମାଖା ଟାଇପ୍ର ଏମିତି ରହିଥିବ। ତାକୁ ଭଲସେ ଟିକେ ପାଣିଟା ଫୁଟିବା ଯାଏ ରଖିବେ। ଟିକେ ପାଣିଟା ସେଇଥିରେ ହିଁ ମରିଯିବ। ସେଥିରେ ହେଇ ଆସିଲା ବେଳକୁ ଆମେ ଟିକେ ପକାଇଦେଲେ ଲୁଣ ଆଉ କଞ୍ଚା ଧନିଆ ପତ୍ର, ତା ସହିତ ଗରମ ମସଲା। ଘାଣ୍ଟଟା ପୁରା ଜବରଦସ୍ତ ହେଇଥିଲା। ଆପଣମାନେ ଥରେ କେବେ ଟେଷ୍ଟ କରନ୍ତୁ ପାଳଙ୍ଗ ଶାଗ ଘାଣ୍ଟ, ଦେଖିବେ ପୁରା ବୋବାଲ ଲାଗିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।